କାଲି ନବ କରିଥିଲେ ନା ଆଜି ଜାମିନ କଲେ ହଁ। କରୋନା ମୁକାବିଲାରେ ବଡ଼ ବିଫଳତା। ପିପି କିଟ୍ କିକ୍ବ୍ୟାକ୍ରେ ଆସିଲା ସାଂଘାତିକ ତଥ୍ୟ। ମେଡିକାଲ ଇକ୍ୟୁପମେଣ୍ଟ ସଂଗ୍ରହରେ ପିସି କାରବାର। ପରସେଣ୍ଟେଜ ପାଇଁ ତିନି ଅଧିକାରୀ ଦେଇଥିଲେ ଅର୍ଡର। ସନ୍ଦେହ ଘେରରେ ଦାୟିତ୍ୱରେ ଥିବା ହେମନ୍ତ ଶର୍ମାଙ୍କ ଭୂମିକା। କେଳେଙ୍କାରୀ ଚାପିବାକୁ ସରକାରୀ ସ୍ତରରେ ପ୍ରୟାସ। ପିପି କିଟ୍ କିକ୍ବ୍ୟାକ୍କୁ ମ୍ୟାନେଜ ପାଇଁ ପ୍ରୟାସ। କିଏ ଅର୍ଡର କଲା, କିଏ କ୍ୟାନସଲ କଲା, ଆଉ କାହା ନିର୍ଦ୍ଦେଶରେ ଔଷଧ ନିଗମ ଗ୍ରହଣ କଲା ନାହିଁ ପିପି ଓ ମାସ୍କ। ଏ ସବୁ ପ୍ରଶ୍ନକୁ ନେଇ ଏବେ ବିବାଦ କ୍ଷୀରରେ ପାୱାର କରିଡର କରିତ କର୍ମା ବାବୁ ହେମନ୍ତ ଶର୍ମା। ଏପଟେ ସୋମବାର ପୁଣି ଦୁଇଟି ଗାଡି ଆସି ପହଞ୍ଚିଛି ରାଜ୍ୟ ଔଷଧ ନିଗମରେ। ଗୋଟିଏ ଟ୍ରକରେ ପିପି ଥିବାବେଳେ ଆଉ ଏକ ଟ୍ରକରେ ରହିଛି ଜୀବନ ରକ୍ଷାକାରୀ ଭେଣ୍ଟିଲେଟର। ହେଲେ ଏ ସବୁ ସାମଗ୍ରୀକୁ ନେଉନାହିଁ ରାଜ୍ୟ ଔଷଧ ନିଗମ। ଶୁଣନ୍ତୁ ସାମଗ୍ରୀ ନେଇ ଆସିଥିବା ଟ୍ରକ ଡ୍ରାଇଭର କ'ଣ କହୁଛନ୍ତି। ଅନ୍ୟପଟେ କରୋନା ମୁକାବିଲା ସାମଗ୍ରୀ ଅର୍ଡରରେ ଘୋଟାଲା ନେଇ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ମୌକା ମିଳିଛି, ଯିଏ ଯେମିତି ଖାଇବେ। ଶିକାର ପରେ ବାଘ ଶିଆଳ ଯେମିତି ବାଣ୍ଟି ବୁଣ୍ଟି ଖାଆନ୍ତି ସେମିତି ଏମାନେ ରକ୍ତ ଶୋଷିବାରେ ମାଷ୍ଟର। ସେଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଘଟଣା ପଛରେ ବଡ଼ ଧରଣର ଦୁର୍ନୀତି ଛପି ରହିଛି। ଗୋଟେ ଶିକାର ହେଇସାରିଲା ପରେ ବାଘ ହାଇନା ଶିଆଳ ବାଣ୍ଟି ବୁଣ୍ଟିକି ଖାଆନ୍ତି, ଇଏ ବର୍ତ୍ତମାନ ତାଳମେଳ ହେଉନି। ବିଲ୍ କେତେକୁ ଟଙ୍କା କିଣା ହେଇଛି କେତେ, ଯେହେତୁ ଏଇଟା ଅଡିଟେବୁଲ ନୁହେଁ, ତେଣୁ ବର୍ତ୍ତମାନ ବୋଧେ ଭାଗ ଛିଣ୍ଡୁନି। ବାବୁମାନଙ୍କର ଭାଗ ଛିଣ୍ଡିଗଲେ ତାପରେ ବଣ୍ଟା, ଏଇଟା ଗୋଟେ ବଡ଼ ସ୍କାମ୍। ହଁ ସାମଗ୍ରୀ କ'ଣ, ଇଏ ରକ୍ତ ଶୋଷିବାର ବା ମାଷ୍ଟର, ଇଏ କିଏ ବରାଦ ଦେଇଥିଲା, କିଏ ମଗେଇଥିଲା, ଗୋଟେ ଇନକ୍ୱାରୀ ହେଇ ପନିଶମେଣ୍ଟ ଦିଆଯାଉ, ଅତି ଅନ୍ୟାୟ ହେଉଛି, ଓଡ଼ିଶାର ବଦନାମ ହେଉଛି। ସେପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁଣ୍ଡ ନୁଆଇଛି ରାଜ୍ୟ ଔଷଧ ନିଗମ। ଓଡ଼ିଶା ରାଜ୍ୟ ଔଷଧ ନିଗମ ଲିମିଟେଡ୍ ଏମ୍ଡି ଯାମିନୀ ଷଡ଼ଙ୍ଗୀ ସୂଚନା ଦେଇ କହିଛନ୍ତି କୋଭିଡ୍ ମୁକାବିଲା ଲାଗି ରାଜ୍ୟକୁ ଆସିଥିବା ଉପକରଣ ସାମଗ୍ରୀ ସବୁ କିଣିବେ ସରକାର। ତେବେ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିଲେ ରାଜ୍ୟରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, ଆଉ ସାମଗ୍ରୀ ରଖାଯିବ ନାହିଁ। ରାତାରାତି ହଠାତ୍ ନିଷ୍ପତ୍ତି ବଦଳିଲା କେମିତି, ନା ହେମନ୍ତ ଶର୍ମାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ପ୍ରୟାସ। ତେବେ ପୁରା ଘଟଣାକୁ ନେଇ କେହି ମୁହଁ ଖୋଲିବାକୁ ନାରାଜ। ସରକାରୀ ଅଧିକାରୀମାନେ ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଉଛନ୍ତି, ଏବଂ ଯାହା ସୂଚନା ଦେଉଛନ୍ତି ଯେ ବୈଠକରେ କେବଳ ନିଷ୍ପତ୍ତି ହୋଇଛି ଏହି ଗାଡ଼ିଗୁଡ଼ିକ, ଯାହା ଗାଡ଼ି ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିଛି, ଯେଉଁ 25ଟି ଗାଡ଼ି ଆସି ପହଞ୍ଚିଛି, ସେଗୁଡ଼ିକ ଅନଲୋଡ଼ କରାଯିବ। ଅନ୍ୟ ଯେଉଁ ଗାଡ଼ିଗୁଡ଼ିକ ଅର୍ଥାତ୍ ଅନ୍ୟ ଯେଉଁ ଅର୍ଡ଼ର୍ଗୁଡ଼ିକ ଦିଆହେଇଛି ତାକୁ ବାତିଲ କରିଦିଆଯିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏ ଅର୍ଡ଼ର୍ ଦେଲା କିଏ, କାହିଁକି ଅର୍ଡ଼ର୍ ଦିଆଯାଉଥିଲା? ଯଦି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପିପି କିଟ୍, ମାସ୍କ ଏବଂ ଭେଣ୍ଟିଲେଟର୍ ମହଜୁଦ ଥିଲା, ତାପରେ ବି କାହିଁକି ଅର୍ଡ଼ର୍ ଦିଆଗଲା? ଏବଂ ଅନ୍ୟପଟେ ମଧ୍ୟ ଏଭଳି କିଛି ଅଭିଯୋଗ ଆସୁଛି ଅନ୍ୟ କମ୍ପାନୀମାନଙ୍କଠୁ ଫାଇଦା ମୁନାଫାଖୋର କମାଇବା ପାଇଁ, ଅର୍ଥାତ୍ କିଛି ପରସେଣ୍ଟେଜ୍ କାରବାର ହୋଇଛି, ଯାହାଫଳରେ ଏହି ପିପି କିଟ୍ ଏବଂ ଅନ୍ୟ ପିପି କିଟ୍ ଗୁଡ଼ିକୁ ଆଣି ରଖାହେଇଛି ଔଷଧ ନିଗମରେ, ଏହି ପିପି କିଟ୍ ଗୁଡ଼ିକୁ ଗ୍ରହଣ କରାଯାଉନି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏ ସବୁ ସାମଗ୍ରୀର ଆବଶ୍ୟକତା ନାହିଁ ବୋଲି କେମିତି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ? ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ହେମନ୍ତ ଶର୍ମାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା କାହିଁକି? ମହାମାରୀ ସମୟରେ ସମସ୍ତେ ମିଳିମିଶି ପକେଟ୍ ଗରମ କରୁଛନ୍ତି କି? ସାଧାରଣ ନାଗରିକଟିଏ କଷ୍ଟ ଭୋଗୁଛି କରୋନା ନାଁରେ, ଆଡ଼େ ଅଫିସରମାନେ ତାଙ୍କର କୋଟି କୋଟି ଟଙ୍କା ପ୍ରଫିଟ୍ କରିବା ବର୍ତ୍ତମାନ ଲାଗିଛନ୍ତି, କରୋନାରୁ ଉପକୃତ ହେଉଛନ୍ତି, ତେଣୁ ତାକୁ ବିରୋଧ କରାଯିବା ଦରକାର। ଏଇ ଯେଉଁ ଜିନିଷ ସବୁ ମଗେଇବାରେ କେବଳ ପରସେଣ୍ଟେଜ୍ ବ୍ୟତୀତ ଆଉ କ'ଣ ହେଇପାରେ, ଲୋକ ଆମେ ବୁଝିପାରୁନୁ କିଛି। ଯେଉଁ ଷ୍ଟ୍ରାଟେଜି ସରକାର ଫାଷ୍ଟରୁ ନେଲେ, ଏଥିରେ ଦୁର୍ନୀତିର ଗନ୍ଧ ଫାଷ୍ଟରୁ ବାରି ହେଇଥିଲା ଯେ କରୋନା ଗୋଟେ ଡିଜାଷ୍ଟର, ଯେ ଡିଜାଷ୍ଟରର ଯେ ମୁଖ୍ୟ ଓଡ଼ିଶାର, ଯେ ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା ଏବଂ ବା ହେଲ୍ଥ ଡିପାର୍ଟମେଣ୍ଟର ସେକ୍ରେଟେରୀ, ସେମାନଙ୍କୁ ପ୍ରକ୍ୟୁରମେଣ୍ଟ ଅଫିସର ଭାବେ ରଖା ନିଯୁକ୍ତ କରାହେଲାନି। ପ୍ରକ୍ୟୁରମେଣ୍ଟରେ ଦାୟିତ୍ୱରେ କିଏ ରହିଲେ ଜିନିଷ ପ୍ରକ୍ୟୁରମେଣ୍ଟରେ? ସବୁଠାରୁ ଯେ କରପ୍ଟ ଆଇଏଏସ୍ ଅଫିସର ଓଡ଼ିଶାର, ଯିଏ ହେଉଛନ୍ତି ହେମନ୍ତ ଶର୍ମା, ତାଙ୍କୁ ଦାୟିତ୍ୱ ଦିଆଗଲେ। ଏଥିରେ ହେମନ୍ତ ଶର୍ମାଙ୍କର କ'ଣ ରିଲେସନ୍ ଥିଲା? ଆମକୁ ଲମ୍ବା ଲଢ଼େଇ ଆହୁରି ବର୍ଷେ ଲଢ଼ିବାକୁ ପଡ଼ିବ ଭ୍ୟାକ୍ସିନ୍ ବାହାରିଲା ପର୍ଯ୍ୟନ୍ତ, ମୋର ଦ୍ୟାନ୍ ଦ୍ୟାଟ୍। ତାହେଲେ ତାକୁ ଫେରାଇବାଟା ମୁଁ ଭାବୁଛି ଏଇଟା ଠିକ୍ ହେବନି, ତାକୁ ରଖାଯାଉ। ଏବଂ ଯେଉଁ ଯେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାସ୍କ
ठीक भाव दि जापार्वाटी जिन दि जापार प्रोभाइड कर पूरा घटना रे चर्चा को आसीथिबा सरकारी अधिकारी हेमंत शर्मा को विरोध रे एहा प्रथम अभिजोग नहे। पूर्वरु डाली दुर्नीति को नै काठो गडा रे छिडा होइतिले हेमंत खाली सेति कि नहे शक्ति विभाग रे थिबा बेले मध्य तांको नाम रे गंटा गंटा दुर्नीतिर अभिजोग आनिथिले विरोधी। भुवनेश्वर कैमरा पर्सन हेमंत सरातन को सह रोशन नाथ एवं दिव्य ज्योति महंती को रिपोर्ट दर्पण 13।